ଘରେ କିଏ ଅଛ? ଘରେ କିଏ ଅଛ କି? ଘରେ କଣ ଦେଖାଯାଉନି କି? ଉପରେ ଏଠି ବସିଛି, କଣ କାମ ଅଛି? ତମ ପାଖରେ କିଛି କାମ ନାହିଁ, ତମ ସ୍ତ୍ରୀକୁ ଟିକେ ଡାକନ୍ତୁ। ମୋ ସ୍ତ୍ରୀ ପାଖରେ ତୋର କଣ କାମ? କି କାମ ମୋ ସ୍ତ୍ରୀ ପାଖରେ ତୋର? ମୁଁ ପରା ଲୋନ୍ ବାଲା। ଏ କଥାଟା ମତେ କହିଲେ ହବନି? ମୋ ସ୍ତ୍ରୀ ଡାକୁଛୁ? ଭୁଲ ହେଇଗଲା, ଲୋନ୍ ପଇସାଟା ଆଣନ୍ତୁ। ମାଇକିନା ନାହିଁ କି ପଇସା ନାହିଁ, ଯୋଉ ପଇସାଟା ଦେଲ ସେଇ ପଇସାରେ ବୁଲିବାକୁ ପଳେଇଛି, ସେଇ ଦିନ ଆଉ ଘରକୁ ଆସିନି। ସେତେବେଳଠୁ କଣ କହୁନି ସବ ବେକାର ମୋ ଟାଇମ ୱେଷ୍ଟ କଲେ। ଶଳା ଆଙ୍କୁ ଲୋନ୍ ଦେବା କଥା ନାହିଁ, ଶଳା ପଇସା ପତ୍ର ଠିକରେ ଦଉନାହାନ୍ତି ସବୁ। ପଳେଇଲା। ଆଲୋ ମାଇକିନା, ଆଲୋ ପଳେଇ ଆସି। ଆମଠୁ ପଇସା ଆଦାୟ କରିବାକୁ କହିଥିଲା। ଆରେ ହେ, ଆଉ ଗୋଟେ କଥା ପଚାରି ପାଇଲେନି, ତାଙ୍କ ସ୍ତ୍ରୀ କେବେ ଆସିବେ? ଯାଉଛି ପଚାରି ଦେଇକି ଆସିବି। ଆରେ ହେ, ତମେ ଦି ଜଣ ଘରେ ଥାଇକି ମତେ ମିଛ କଥା କହିଦେଇଛ।